ମୁଁ ମିହିର ମେହେର, ଇଣ୍ଟରନ୍ୟାସନାଲ୍ ଥିଏଟରର ନିର୍ଦ୍ଦେଶକ। ସୌଭାଗ୍ୟର କଥା, ଆଜି ଆମର ଇଣ୍ଟରନ୍ୟାସନାଲ୍ ଥିଏଟରର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନୁଷ୍ଠିତ କରୁଛୁ ଆମର ଏକ ନାଟ୍ୟ ପର୍ବ। ଆଜି ନାଟ୍ୟ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ନାଟକ ମଞ୍ଚନ ନୁହେଁ, ତା ସହିତ ଆମେ 50 ବର୍ଷ ଯେଉଁ ଆମର ଯାତ୍ରା ଇଣ୍ଟରନ୍ୟାସନାଲ୍ ଥିଏଟରର, ତା'ର ଏକ ପ୍ରଦର୍ଶନୀ। ତା ସହିତ ଆଜି ଯେଉଁ ନାଟକ ଶକୁନ୍ତଳା ଏଇଠି ଅଭିନୀତ ହେବାକୁ ଯାଉଛି, ତାରି ଆମେ ଲୋକାର୍ପଣ କରିବୁ ପୁସ୍ତକ। ଏବଂ ଏହି ପର୍ଯ୍ୟାୟରେ ଆମେ ଇଣ୍ଟରନ୍ୟାସନାଲ୍ ଥିଏଟର ସମ୍ମାନ ଆମେ ଦୁଇ ଜଣ ବିଶିଷ୍ଟ ସାମ୍ବାଦିକମାନଙ୍କୁ ଦେବା ପାଇଁ ଯାଉଛୁ। ଏହା ବ୍ୟତୀତ ଆମର ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଥିଏଟରର ସୁବର୍ଣ୍ଣ ଜୟନ୍ତୀ ଗତ ଡିସେମ୍ବର ମାସ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏକ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲରୁ ଏବଂ ଆଗାମୀ ଜାନୁଆରୀ ମାସରେ ଏହାର ଆମେ ଉଦଯାପନୀ ଉତ୍ସବ ପାଳନ କରିବାକୁ ଯାଉଛୁ। ଏବଂ ଏଥର ଆମେ ଚିନ୍ତା କରିଛୁ ଯେ ଆମେ ସର୍ବଭାରତୀୟ ସ୍ତରରେ ତ ହେଇଥିଲା, ଏଥର ଆନ୍ତର୍ଜାତିକ ସ୍ତରର ଏକ ମହୋତ୍ସବ କରି ଏବଂ ବିଭିନ୍ନ ଦେଶର, ଆମ ରାଜ୍ୟର ତଥା ଭାରତବର୍ଷ ବିଭିନ୍ନ ପ୍ରାନ୍ତରୁ ଆମର ନାଟକମାନ ପ୍ରଦର୍ଶିତ ହେବ। ବସନ୍ତ, ବସନ୍ତ, ତମେ ଏଠି? ବସନ୍ତ। ବସନ୍ତ। କିନ୍ତୁ ଆପଣ? ଚିହ୍ନି ପାରୁନ? ମୁଁ କବିତା। କବିତା? ହଁ, କବିତା। ଦେଖନ୍ତୁ, ମୁଁ କବି ନୁହେଁ। ମୁଁ ତୁମର କବିତା। ମୁଁ କବିତା ପଢ଼ିବାକୁ ଭଲ ପାଏ ନା। ମୁଁ ସେ କବିତା କଥା କହୁନି। ଦେଖନ୍ତୁ। ମୁଁ କବିତା ଯାହାକୁ ଦିନେ ହଁ, ମୁଁ କବିତାକୁ ଭଲ ପାଉଥିଲି। ଏବଂ ଆମର ଉଦ୍ଦେଶ୍ୟ ଥିଲା, ଯେଉଁଟାକି 75 ମସିହାରେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, 1975 ହେଉଛି ଏମର୍ଜେନ୍ସିର ବର୍ଷ ଏବଂ ସେଇ ମୁହୂର୍ତ୍ତରେ ଏଇ ନାଟକ ଯେଉଁ ସଂସ୍ଥାଟି ଜନ୍ମ ନେଇଥିଲା ଏବଂ ନାଟ୍ୟ ଆନ୍ଦୋଳନ ଆରମ୍ଭ କରିଥିଲା ଓଡ଼ିଶାରେ। ଏବଂ ଏଯାବତ୍ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମର ଯେଉଁ ବିଭିନ୍ନ ବ୍ରାଞ୍ଚ ସବୁ ଖୋଲିଛି। ବିଶେଷ କରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଏହାର ଯେଉଁ ବ୍ରାଞ୍ଚ ଅଫିସ୍ ମାନ ଖୋଲି ଆମର ନାଟକ କିଭଳି ପ୍ରଦର୍ଶିତ ହେବ ଏବଂ ତା ବିଷୟ ନେଇକି କେମିତି ଆମେ ବିଭିନ୍ନ ରକମ ୱାର୍କସପ୍, ବିଭିନ୍ନ ରକମର ଆମର କାର୍ଯ୍ୟକ୍ରମ ଆମେ କରିଆସିଛୁ। ଏବଂ ଏଇ 50 ବର୍ଷର ଅଭିଯାନରେ ଆମେ ଏତିକି ଅନୁଭବ କରିଛୁ ଯେ 50 ବର୍ଷ ତଳେ ଓଡ଼ିଶାରେ ଯେଉଁ ସ୍ତରରେ ନାଟକ ଥିଲା, ଆଜି ନିଶ୍ଚିତ ଭାବରେ ଯେଉଁ ସ୍ତରକୁ ଆସି ପହଞ୍ଚିଛୁ, ଆମେ ନ୍ୟାସନାଲ୍ ତଥା ଇଣ୍ଟରନ୍ୟାସନାଲ୍ ସ୍ତରରେ ଓଡ଼ିଆ ନାଟକ କିଛି କମ୍ ନୁହେଁ ବୋଲି ଆମେ ପ୍ରମାଣ କରିବାକୁ ଯାଉଛୁ।